नमस्कार जय जगन्नाथ स्वागत करुछि आपणक प्रिय चैनल मामा किचन को। पखाल जहाँ सब ओडियांक प्राणपिंड साधारण झुंपुड़ी आरंभ करी 5 स्टार होटेल पर्यंत सृष्टि करिछि निजर एक स्वतंत्र परिचय। यह पखाल पाई किछि दिन ऋतु किंबा मासर आवश्यकता न थाए, तथापि खरारे पखाल गुंडे और ढोके तोराणी पीले जो शांति मिलता है ताहा केउठारे मिले नाही। यही पखाल आम ओडियांक अति प्रिय। मार्च 20 पखाल दिवस पालन करने जाई मामा किचन प्रस्तुत करिथिबा पखाल पसार रे किछि व्यंजन। आज रही दही पखाल, माछ भजा, छतु भजा, चिंगुड़ी भजा, सजना छुई आलू बेसर भजा, साग भजा, कलरा आलू चिप्स, बैगन चटनी, टमाटो चटनी, आलू भजा, बैगन छणा, आलू भर्ता, शुखुआ भजा, काकुड़ी, पियाज, आंब चटनी, धनिया चटनी। पखाल पसरा आगे आम एठारे मसला रेडी करवा। मसला रे मो 5टी सुखिला लंका नहीं, 2टी बड़ रसुण नहीं, दुईटी बड़ चामच सोरिष और जीरा को आगुरी भिजे रखी जहाँ एठारे मो मसला रे व्यवहार करिछि, कारण मत एठारे 3टी मसला आइटम करिवार अछि। एबे आमे मसला को ग्राइंडिंग करदबा और एबे देखिबा आमे एटा फाइन पेस्ट ହେଇछि कि नहीं। छुई आलू बेसर पाई छुई काटिबा। छुई को एबे धोई दबा, आलू काटिबा। छुई आलू को धोइला परे कढ़ईटा को गरम करवा। से किछि पानी दे, पानी गरम होला परे छुई और आलू को पकेबा। एबे हळदी दबा, लुण देकी ताको टिके एपट सेपट करदबा। एबे सेतिरे बेसर दबा। सोरिष और जीरा रसुण जो पेस्ट बना के रखी सेटा भी दबा। ताको टिके एपट सेपट कर घांटी दबा, जहा द्वारा मसलाटा भल से भजा रे भिजे जीव और हमर भजा परफेक्ट हबो। छुई आलू को एबे घोड़े की सिझिबा पई छाड़िबा। एबे छुई आलू हम सिझी जाइछि कि नै हम टिके चेक करिबा। छुई आलू एबे हमर सिझी जाइछि, ताको एबे बाहर करि नबा। छुई आलू बेसर को बघारिबा पई आमे कड़ाई रे किछि तेल नेबा, सेतरे लंका देबा, फुटण देबा, पियाज देई किछि समय भाजिबा। पियाज भलरे भाजी गला परे छुई आलू बेसर को पके ड्राई हेबा पर्यंत भल भाबरे भाजिबा।
ଏବେ ଛୁଇଁ ଆଳୁ ବେସର ଭଜା ସୁନ୍ଦର ଭାବରେ ଆମର ହେଇଯାଇଛି, ଯାହା ସମସ୍ତଙ୍କର ପ୍ରିୟ। ଚାଲନ୍ତୁ ଏବେ ଛୁଇଁ ଆଳୁ ବେସର ଭଜାକୁ କାଢ଼ି ନେବା। ସରୁ ଆଳୁ ଭଜା ପଖାଳରେ କାହାକୁ ବା ପସନ୍ଦ ନୁହେଁ। ଏବେ ବନେଇବା ସରୁ ଆଳୁ ଭଜା। କଢ଼େଇରେ ତେଲ ଦେବା, ଲଙ୍କା ଦେବା, କିଛି ଫୁଟଣ ଦେବା, ପିଆଜ ଦେଇ ଭାଜିବା। ପିଆଜ ଭଲ ଭାବରେ ଭାଜି ହେଲା ପରେ ଆଳୁ ପକେଇବା। ହଳଦୀ, ଲୁଣ ଦେଲା ପରେ ତାକୁ ଟିକେ ଘାଣ୍ଟି ଦେଇ ସିଝିବାକୁ ଛାଡ଼ିଦେବା। ସରୁ ଆଳୁ ଭଜା ପଖାଳରେ ଏକ ଭିନ୍ନ ସ୍ୱାଦ ଆଣିଥାଏ। ଏବେ ସରୁ ଆଳୁ ଭଜା ଆମର ହେଇଯାଇଛି, ତାକୁ ଏବେ କାଢ଼ି ନେବା। ବାଇଗଣକୁ ଆମେ ବିଭିନ୍ନ ପ୍ରକାରରେ ଭାଜି ପାରିବା। ଆଜି ଚାଲନ୍ତୁ ଗୋଟିଏ ପ୍ରକାରରେ ଭାଜିବା। ଧୋଇ ରଖିଥିବା ବାଇଗଣ ଉପରେ ଆମେ ହଳଦୀ ଦେବା, ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ତାକୁ ଟିକେ ଗୋଳେଇକି ରଖିବା। କଡ଼େଇରେ ତେଲ ଦେଇ ବାଇଗଣକୁ ଭାଜିବା। କମ୍ ତେଲରେ ଆମେ ଏହାକୁ ଭାଜି ପାରିବା। ଏଇଭଳି ଭାଜିଲେ ବାଇଗଣ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ବାଇଗଣ ଭଜା ଆମର ହେଇଯାଇଛି, ତାକୁ ଏବେ ବାହାର କରି ନେବା। ମାଛ ଓଡ଼ିଆଠୁ ବଙ୍ଗାଳୀ ପର୍ଯ୍ୟନ୍ତ ପଖାଳରେ ସମସ୍ତଙ୍କର ପ୍ରିୟ। ଚାଲନ୍ତୁ ଆମେ ଆଜି ପଖାଳ ପାଇଁ ମାଛ ମସଲା ଭଜା କରିବା। ମାଛରେ ହଳଦୀ ଦେବା, ତେଲ ଦେବା, ବେସର ଦେଇ ଲୁଣ ଦେଇ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରି ନେବା। ଯେହେତୁ ଆମେ ଏଠାରେ କଞ୍ଚା ମାଛରେ ବେସର ବନାଉଛେ, ଏମିତି ଗୋଳେଇ ଦେଲେ ମାଛରେ ଆମିଷର ଗନ୍ଧ ରହେ ନାହିଁ। ଏବେ କଡ଼େଇରେ ତେଲ ନେଇ ସେଥିରେ ମାଛ ଦେବା। ମାଛ ଗୁଡ଼ିକୁ ଏମିତି ତଳ ଉପର କରି ଭାଜିବା ଦ୍ୱାରା ମାଛ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଏ। ଏବେ ବେସର ଦିଆ ମସଲା ମାଛ ଭଜା ଆମର ରେଡ଼ି ହେଇଯାଇଛି। ଚାଲ ଏବେ କାଢ଼ି ନେବା। ପଖାଳରେ ଚିଙ୍ଗୁଡ଼ି ଏକ ଭିନ୍ନ ସ୍ୱାଦ ଆଣିଦେଇଥାଏ। ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ିରେ ହଳଦୀ ଦେବା, ଲୁଣ ଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ କଡ଼େଇରେ ତେଲ ଦେଇ ଚିଙ୍ଗୁଡ଼ି ଭାଜିବା। ଚିଙ୍ଗୁଡ଼ିକି ଏମିତି ଘାଣ୍ଟି ଘାଣ୍ଟି କରି ଭାଜିଲେ ତଳ ଉପର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହୋଇଯାଏ। ଚିଙ୍ଗୁଡ଼ି ଆମର ଏବେ ଭାଜି ହେଇଯାଇଛି, ଚାଲ କାଢ଼ିବା। ଶୁଖୁଆ ପଖାଳ ଶୁଣିଲେ ପାଟିରେ ଲାଳ ଆସିଯାଏ। ଚାଲନ୍ତୁ ଆଜି ପଖାଳ ପସରାରେ ଶୁଖୁଆ ମସଲା ବନେଇବା। ଶୁଖୁଆରେ ହଳଦୀ ଦେବା,
ମୁଁ ଏଠାରେ ଲୁଣ ଦେଇନାହିଁ କାରଣ ଏଇଟା ଲୁଣି ଶୁଖୁଆରେ ଶୁଖୁଆ ମସଲା ବନାଯାଉଛି। ଏବେ କଡ଼େଇରେ ତେଲ ଦେଇ ଶୁଖୁଆ ଭାଜିବା। ଶୁଖୁଆକୁ ତଳ ଉପର କରି ଭାଜିଲା ପରେ ସେଥିରେ ବେସର ଦେବା, ଯାହା ମୁଁ ଆଗରୁ ବାଟି ରଖିଥିଲି। ତାର ଟିକେ ପାଣି ଦେଇ ଶୁଖୁଆକୁ ସିଝିବା ପାଇଁ ଛାଡ଼ିଦେବା। ଶୁଖୁଆ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲେ ସେଥିରେ ମସଲା ଭଲ ଭାବରେ ମିଶିଯାଏ। କିଛି ଟମାଟୋ ଦେବା, ଯାହା ଶୁଖୁଆର ସ୍ୱାଦକୁ ବାଲାନ୍ସ କରିବାରେ ସାହାଯ୍ୟ କରେ। ଏବେ ଶୁଖୁଆରେ କିଛି ତେନ୍ତୁଳି ଦେବା। ଶୁଖୁଆରେ ତେନ୍ତୁଳି ଦେଲେ ତାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଏବେ ଶୁଖୁଆ ମସଲା ଭଜା ଆମର ରେଡ଼ି ହୋଇଯାଇଛି। ଚାଲ ତାକୁ ଗୋଟିଏ ପାତ୍ରରେ କାଢ଼ି ନେବା। ଆଜି ଆମେ ଛତୁ ଭଜା ବନେଇବା। ଚାଲନ୍ତୁ ଛତୁ ଗୁଡ଼ିକୁ ଭଲ ଭାବରେ ବାଛି ନେବା। କାଟିବା ପରେ ତାକୁ ଆମେ ପାଣିରେ ପକାଇବା। ପାଣିରେ 1 ଚାମଚ ହଳଦୀ ପକାଇବା। ଚାଲ ଏବେ ଆମେ କଡ଼େଇ ବସାଇ ସେଥିରେ ତେଲ, ଲଙ୍କା, ଜିରା ଆଉ ସୋରିଷ ଦେଇ କଞ୍ଚା ଲଙ୍କା, ପିଆଜ ଦେଇ ଭାଜିବା। ଛତୁରେ ଆମେ ଟିକେ ଅଧିକ ପିଆଜ ଦେବା। ଟମାଟୋ ଦେବା। ଏବେ ଟମାଟୋ ପିଆଜକୁ ଭଲ ଭାବରେ ଭାଜିଦେବା। ଭାଜିଲା ପରେ ସେଥିରେ ଛତୁ ପକାଇବା। ଛତୁରେ ଲୁଣ, ହଳଦୀ ଦେଲା ପରେ ଭଲ ଭାବରେ ଘାଣ୍ଟି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଛତୁ ଆମର ଏବେ ଭଲ ଭାବରେ ଭାଜି ହୋଇଯାଇକି କେତେ ସୁନ୍ଦର କଲର୍ ଦିଶୁଛି। ଚାଲ ଏବେ ଛତୁକୁ ଆମେ କାଢ଼ି ନେବା। ପଖାଳରେ ଶାଗର କେତେ ଆଦର ସବୁ ଓଡ଼ିଆମାନଙ୍କୁ ବହୁତ ଭଲ ଭାବରେ ଜଣା। ଯଦି ଶାଗରେ ସଜନା ଶାଗ ରହିଲା ତାହେଲେ ପଖାଳର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିଥାଏ। ଚାଲନ୍ତୁ ଆଜି ପଖାଳ ପସରାରେ ସଜନା ଶାଗ ଭଜା ବନେଇବା। କଡ଼େଇରେ କିଛି ତେଲ ନେବା। କିଛି ଶୁଖିଲା ଲଙ୍କା, ଜିରା, ସୋରିଷ, ପିଆଜ, ରସୁଣ ଦେଇ ସଜନା ଶାଗ ଭାଜିବା। ଶାଗରେ ଲୁଣ ଦେବା। ଶାଗ ନ ଘୋଡ଼େଇ ଭାଜିଲେ ଶାଗ ଭଲ ଭାବରେ ଭାଜି ହୋଇଥାଏ। ବେଶୀ ସିଝି ନଥାଏ କି ବେଶୀ କଞ୍ଚା ମଧ୍ୟ ରହିନଥାଏ। ଏବେ ଆମର ଶାଗ ହୋଇଗଲା। ଚାଲ କାଢ଼ି ନେବା। ପଖାଳ ପସରାର ଆଳୁ ଭର୍ତ୍ତା ହେଉଛି ଅନ୍ୟ ଏକ ବ୍ୟଞ୍ଜନ। ଚାଲନ୍ତୁ ବନେଇବା। କଡ଼େଇରେ ତେଲ ଦେବା। ଲଙ୍କା, ଫୁଟଣ, ପିଆଜ ଦେଇ ଭାଜି ନେବା। ଏହି ଭଜାକୁ ଆମେ ଆଳୁରେ ପକାଇ ଚକଟିବା। ଏମିତି ଚକଟିଲେ ଆଳୁର ସ୍ୱାଦ ଆହୁରି ଅଧିକ ବଢ଼ିଥାଏ। ପଖାଳ ପାଇଁ ଚାଲନ୍ତୁ ବନେଇବା ଆଳୁ କଲରାର ଚିପ୍ସ। ସେଥିରେ ପକାଇବା କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଗୋଳେଇ ଦେବା। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆଳୁ କଲରାକୁ ଛାଣିବା। କଲରା ଆଳୁ ଏବେ ଆମର ଛାଣି ହୋଇଯାଇଛି। ଚାଲନ୍ତୁ ସେଗୁଡ଼ିକୁ ବାହାର କରିନେବା। ପଖାଳ ପାଇଁ ଟମାଟୋ ଓ ବାଇଗଣର ଚଟଣି ବନେଇବା। ଏବେ ବାଇଗଣ ଓ ଟମାଟୋକୁ ପୋଡ଼ି ନେବା। ବାଇଗଣ ଟମାଟୋ ଏବେ ପୋଡ଼ି ଯାଇଛି। ଚାଲନ୍ତୁ ବାଇଗଣ ଓ ଟମାଟୋର ଚଟଣି ବନେଇବା। ଏଠାରେ ମୁଁ 2 ପ୍ରକାରର ଚଟଣି ବନାଉଛି। ବାଇଗଣ ଓ ଟମାଟୋ। ବାଇଗଣରେ କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ଦେଇ ଚକଟିବା ଆଉ ଟମାଟୋରେ ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ଚକଟିବା।
एबे आमे पखाला पई धनिया चटनी बनेबा। एबे धनिया पत्र, कंचा लंका 3-4टा और किसी आंबुल दे धनिया चटनी बनेबा। अल्प किछि पानी दबा। पखाला पसारा पई चलंतु आंबे कसी आंबर चटनी बनेबा। से चटनी बनेबा पई आंब गुडी को आमे धोई के काटी नबा। आंब गुडी को ब्लेंडिंग जार रे दे 1 चम्मच जीरा 4टा लंका दे ग्राइंडिंग करे नबा। एबे हमर धनिया और आंबर चटनी हो जाइए। पखाल रे बड़ी चूरा समस्तंकर प्रिय। मुझे आगुरी रखि बड़ी भजा को नहीं बड़ी चूरा बनाऊे। बड़ी रे 2टी लंका और रसुण दे पखाल पसरा पाई एबे आमे भात रांधिबा। एठारे मो दरदरा छांडी किछि पानी दबा। एबे पानी को गरम हवा पाई छाड़िबा। गरम होला परे चाउल दबा। भात हमर एबे हे जाइछि। दही पखाला पाई भात काढ़िबा। चलंतु दही पखाल प्रस्तुत करिबा। भात रे किछि दही दबा। दही रे छुंक दबा पाई गोटे पैन रे किछि तेल दबा। सुखिला लंका किछि दबा। फुटण दबा। एबे किछि भृसंग पत्र दबा। दही पखाल रे भृसंग पत्रार बास्ना दही पखालार स्वाद को बढ़ाई थाए। एबे आमे दही रे छुंक देबा। किछि पानी दे दही को लुण पकाई पखाल रे गोलाई दबा। सुंदर देखा जिबा पई किछि लेंबू काकुड़ी पियाज मध्य दबा। किछि धनिया पत्र दबा। एबे हमर प्रस्तुत हो गला छुंक दिया दही पखाल।